ସୂର୍ଯ୍ୟ ଏପର୍ଯ୍ୟନ୍ତ ଭଲ ଭାବେ ବାହାରି ନଥିଲେ ଯେତେବେଳେ 12 ବର୍ଷର ରାହୁଲ ନିଜ ମାଙ୍କ ଶ୍ରଦ୍ଧାଭରା ଡାକ ଶୁଣି ଉଠିପଡ଼ିଲା। ସେ ଅଳ୍ପ ପାଣି ପିଇଲା ଏବଂ ଗୋଟିଏ ପୁରୁଣା ସାର୍ଟ ପିନ୍ଧି ନେଲା। ବାହାରକୁ ବାହାରିବା ସମୟରେ ସେ ଏକ ବଡ଼ ନାଲି ରଙ୍ଗର କପଡ଼ା ଉଠାଇ ନିଜ ମୁଣ୍ଡରେ ଗୁଡ଼ାଇ ଏକ ସୁନ୍ଦର ପଗଡ଼ି ବାନ୍ଧିଦେଲା। ଏହି ପଗଡ଼ି କେବଳ ଖରାରୁ ବଞ୍ଚିବା ପାଇଁ ନଥିଲା, ବରଂ ଏହା ତାର ଜଣେ କୃଷକ ହେବାର ପରିଚୟ ଥିଲା। ସେ କ୍ଷେତରେ ପହଞ୍ଚିବା ବେଳକୁ ଖରା ଟିକେ ହୋଇଯାଇଥିଲା। ତା ସାମ୍ନାରେ ମାଇଲ ମାଇଲ ବ୍ୟାପୀ ସବୁଜ ଗହମ କ୍ଷେତ ଲହଡ଼ି ଭାଙ୍ଗୁଥିଲା। ପବନରେ ଓଦା ମାଟିର ବାସ୍ନା ଥିଲା ଏବଂ କ୍ଷେତଟି ଯେମିତି ତାକୁ ନିଜ ପାଖକୁ ଡାକୁଥିଲା। ରାହୁଲର କାମ ସହଜ ଥିଲା। ତାକୁ ସେହି ଗହମ ଗଛଗୁଡ଼ିକ ମଝିରୁ ଘାସ ଏବଂ ଅନାବନା ଗଛ ବାହାର କରିବାର ଥିଲା, ଯାହାଫଳରେ ଗଛଗୁଡ଼ିକୁ ମାଟିର ସବୁ ପୋଷକ ତତ୍ତ୍ୱ ମିଳିପାରିବ ଏବଂ ସେଗୁଡ଼ିକ ବଡ଼ ହୋଇପାରିବେ। ସେ ନିଜ ଛୋଟ ଛୋଟ ହାତରେ ଘାସ ଉପାଡ଼ିବା ଆରମ୍ଭ କଲା। କାମ କଷ୍ଟକର ଥିଲା। ତା ହାତ ମାଟିରେ ଭରିଗଲା ଏବଂ ଖରା ବଢ଼ିବା ସହିତ ତା କପାଳରେ ଝାଳ ଦେଖାଦେଲା। ସେତିକିବେଳେ ତାକୁ କିଛି ମନେ ପଡ଼ିଲା। ସେ ଟିକିଏ ଓଦା ମାଟି ଉଠାଇ ନିଜ କପାଳ ମଝିରେ ଲଗାଇଦେଲା, ଯେମିତି ଏକ ତିଳକ ହୋଇଥାଏ। ଏବେ ତାକୁ ଆହୁରି ଭଲ ଲାଗୁଥିଲା। କାମ କରୁ କରୁ ରାହୁଲ ବଡ଼ ହୋଇ ଜଣେ କୃଷକ ହେବାର ସ୍ୱପ୍ନ ଦେଖୁଥିଲା। ତାକୁ ଲାଗୁଥିଲା ଯେମିତି ଏହି ମାଟି ତାକୁ କିଛି କହୁଛି। ଯେତେବେଳେ ତାକୁ ଶୋଷ ଲାଗିଲା, ସେ ନିଜ ପଗଡ଼ିରେ ଝାଳ ପୋଛିଲା ଏବଂ ଗୋଟିଏ ଗଛ ମୂଳେ ବସି ପାଣି ପିଇଲା। ସେଠାରୁ ତାକୁ କ୍ଷେତର ଏକ ଭିନ୍ନ ଦୃଶ୍ୟ ଦେଖାଗଲା। ତାକୁ ଲାଗିଲା ଯେ ସେ ନିଜ ପରିଶ୍ରମରେ ଏହି କ୍ଷେତକୁ ଆହୁରି ସୁନ୍ଦର କରିଦେଇଛି। ସନ୍ଧ୍ୟା ହେବା ବେଳକୁ ରାହୁଲ ବହୁତ କାମ କରିସାରିଥିଲା। କ୍ଷେତର ମାଲିକ ତାର ପରିଶ୍ରମ ପାଇଁ ତାକୁ ପ୍ରଶଂସା କଲେ। ରାହୁଲ ବହୁତ ଖୁସି ଥିଲା। ତାକୁ ଲାଗୁଥିଲା ଯେ ସେ ନିଜ କାମ ପାଇଁ ସମ୍ମାନ ପାଇଛି। ରାହୁଲ ଯେତେବେଳେ ଘରକୁ ଫେରୁଥିଲା, କ୍ଷେତରୁ କିଛି ଦୂର ଯିବା ପରେ ତାକୁ ତାର କୁକୁର ମିଳିଲା। ଏହି କୁକୁରଟି ରାହୁଲ ଛୋଟ ଥିବା ବେଳୁ ସେମାନଙ୍କ ସହିତ ଥିଲା। ରାହୁଲ ତାକୁ କୁଣ୍ଢାଇ ପକାଇଲା। ସେ ଥକି ଯାଇଥିଲା, କିନ୍ତୁ ତା ମୁହଁରେ ଏକ ବଡ଼ ହସ ଥିଲା। ତାକୁ ଲାଗୁଥିଲା ଯେ ସେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିଛି। ଘରେ ପହଞ୍ଚିବା ମାତ୍ରେ ରାହୁଲ ନିଜ ପଗଡ଼ି ଖୋଲିଦେଲା। ମା ତାକୁ କୁଣ୍ଢାଇ ଧରିଲେ। ଯେତେବେଳେ ସେ ରାହୁଲ କପାଳରେ ଲାଗିଥିବା ମାଟି ଦେଖିଲେ, ସେ ମୁସ୍କୁରେଇ ଦେଲେ। ସେ ରାହୁଲକୁ ପଚାରିଲେ ଯେ ଏହି ମାଟି କାହିଁକି ଲଗାଇଛୁ। ରାହୁଲ କହିଲା, ମା, ଏଥିରୁ ମୋତେ ଶକ୍ତି ମିଳେ। ଏହି ମାଟି ଆମକୁ ଖାଇବାକୁ ଦିଏ, ତେଣୁ ଆମକୁ ଏହାକୁ ସମ୍ମାନ କରିବା ଉଚିତ। ମାଙ୍କୁ ନିଜ ପୁଅ ଉପରେ ଗର୍ବ ହେଲା। ସେ ରାହୁଲକୁ ରାତିର ଖାଦ୍ୟ ଦେଲେ ଏବଂ ଶୋଇବାକୁ କହିଲେ। ରାହୁଲ ଯେତେବେଳେ ଶୋଇଲା, କ୍ଷେତ ତା ସ୍ୱପ୍ନରେ ଆସିଲା। ତାକୁ ଲାଗୁଥିଲା ଯେମିତି କ୍ଷେତ ତାକୁ ଦେଖି ହସୁଛି ଏବଂ ତାକୁ କହୁଛି, ଏବେ ତୁ ବିଶ୍ରାମ କର, କାଲି ପୁଣି ଆସିବୁ। ରାହୁଲକୁ ନିଦ ମାଡୁଥିଲା ଏବଂ ତାକୁ ଲାଗୁଥିଲା ଯେ ସେ କ୍ଷେତର ସବୁଠାରୁ ପ୍ରିୟ କୃଷକ। ରାହୁଲର କାହାଣୀ ଆମକୁ ଶିକ୍ଷା ଦିଏ ଯେ ପରିଶ୍ରମ ଏବଂ ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ। ଆମକୁ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ପରିଶ୍ରମ କରିବା ଆମ ଜୀବନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ଆମକୁ ଏହାକୁ ସମ୍ମାନ କରିବା ଏବଂ ଏହାର ସୁରକ୍ଷା କରିବା ଉଚିତ। କ୍ଷେତ କେବଳ ଆମକୁ ଖାଦ୍ୟ ଦିଏ ନାହିଁ, ବରଂ ଏହା ଆମକୁ କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ